ଲାଇଭ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ମୁହଁରେ ଶୁଣୁଛନ୍ତି, ତାହା ଆପଣ ଏହି ଗାଡି ମାଧ୍ୟମରେ ନିଜ ଅଞ୍ଚଳରେ ଶୁଣିପାରିବେ, ନିଜର ଉତ୍ତର ଆପଣ ପାଇପାରିବେ। ସମସ୍ତଙ୍କ ମନ ଭିତରେ ଥିବା ସମସ୍ତ କଥା ଯାହା ଆପଣମାନେ ଟେଲିଭିଜନ ମାଧ୍ୟମରେ ଶୁଣୁଛନ୍ତି, ଲାଇଭ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ମୁହଁରେ ଶୁଣୁଛନ୍ତି, ତାହା ଆପଣ ଏହି ଗାଡି ମାଧ୍ୟମରେ ନିଜ ଅଞ୍ଚଳରେ ଶୁଣିପାରିବେ, ନିଜର ଉତ୍ତର ଆପଣ ପାଇପାରିବେ। ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ସୁଭଦ୍ରା ଯୋଜନା ପ୍ରଣୟନ ଦିଗରେ ଆଜି ଆମେ ଏତେ ପାଦ ଏକାଠି ଆଗଉଛେ। ଏହି ସୁଭଦ୍ରା ସଚେତନତାର ଯାନ ଯାହାକି ଓଡ଼ିଶାର କୋଣ ଅନୁକୋଣରେ ଆଜିଠାରୁ ଗଢ଼ିବାକୁ ଯାଉଛି। ସମସ୍ତଙ୍କ ମନ ଭିତରେ ଥିବା ସମସ୍ତ କଥା ଯାହା ଆପଣମାନେ ଟେଲିଭିଜନ ମାଧ୍ୟମରେ ଶୁଣୁଛନ୍ତି, ଲାଇଭ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ମୁହଁରେ ଶୁଣୁଛନ୍ତି, ତାହା ଆପଣ ଏହି ଗାଡି ମାଧ୍ୟମରେ ନିଜ ଅଞ୍ଚଳରେ ଶୁଣିପାରିବେ, ନିଜର ଉତ୍ତର ଆପଣ ପାଇପାରିବେ। ୟା ପରେ ପରେ ସମୟ ଫ୍ଲାଗ ଅଫ୍ର ମଣ୍ଡକର୍ମୀ ପତାକା ସମସ୍ତଙ୍କ ହାତକୁ ବଢ଼େଇ ନେବା ପାଇଁ ମାନ୍ୟବର ମୋଦୀ। ସମସ୍ତଙ୍କ ମନ ଭିତରେ ଥିବା ସମସ୍ତ କଥା ଯାହା ଆପଣମାନେ ଟେଲିଭିଜନ ମାଧ୍ୟମରେ ଶୁଣୁଛନ୍ତି, ଲାଇଭ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ମୁହଁରେ ଶୁଣୁଛନ୍ତି, ତାହା ଆପଣ ଏହି ଗାଡି ମାଧ୍ୟମରେ ନିଜ ଅଞ୍ଚଳରେ ଶୁଣିପାରିବେ, ନିଜର ଉତ୍ତର ଆପଣ ପାଇପାରିବେ। ସମସ୍ତଙ୍କ ମନ ଭିତରେ ଥିବା ସମସ୍ତ କଥା ଯାହା ଆପଣମାନେ ଟେଲିଭିଜନ ମାଧ୍ୟମରେ ଶୁଣୁଛନ୍ତି, ଲାଇଭ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ମୁହଁରେ ଶୁଣୁଛନ୍ତି, ତାହା ଆପଣ ଏହି ଗାଡି ମାଧ୍ୟମରେ ନିଜ ଅଞ୍ଚଳରେ ଶୁଣିପାରିବେ, ନିଜର ଉତ୍ତର ଆପଣ ପାଇପାରିବେ।